ଆଜିର ଏହି ଭିଡ଼ିଓରେ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ାକି ଆପଣମାନଙ୍କର ଆଗାମୀ ଏକ୍ଜାମ ମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, ହ୍ୱିଚ୍ ଅଫ୍ ଦି ଫଲୋଇଂ ରିସିଭ୍ ହେଭି ରେନ୍ଫଲ୍ ଇନ୍ ଦି ମନ୍ଥ ଅଫ୍ ଅକ୍ଟୋବର ଏଣ୍ଡ ନଭେମ୍ବର। ନିମ୍ନଲିଖିତ କେଉଁ ଅଞ୍ଚଳରେ ଅକ୍ଟୋବର ଏବଂ ନଭେମ୍ବର ମାସରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, କରମଣ୍ଡଲ କୋଷ୍ଟ। The place to receive annual rainfall below 50 cm is। ନିମ୍ନଲିଖିତ କେଉଁ ଅଞ୍ଚଳରେ ବାର୍ଷିକ 50 cm 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ଲେ ଇନ୍ କାଶ୍ମୀର। କାଶ୍ମୀରର ଲେ ଇଲାକାରେ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ଦି ନେଚର୍ ଅଫ୍ ଦି ୱିଣ୍ଟର ରେନ୍ଫଲ୍ ଇନ୍ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆ ଇଜ୍। ଉତ୍ତର ପଶ୍ଚିମ ଭାରତରେ ଶୀତ ଦିନରେ ହେଉଥିବା ବୃଷ୍ଟିପାତ କେଉଁଥିପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି, ସାଇକ୍ଲୋନିକ୍ ବା ଘୂର୍ଣ୍ଣିବାତ୍ୟା ଜନିତ ବୃଷ୍ଟିପାତ ଉତ୍ତର ପଶ୍ଚିମ ଭାରତବର୍ଷରେ ଶୀତ ଦିନରେ ହୋଇଥାଏ। ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ସିଟିଜ୍ ଅଫ୍ ଇଣ୍ଡିଆ ଦି ଡ୍ୟୁରିନାଲ୍ ରେଞ୍ଜ ଅଫ୍ ଟେମ୍ପରେଚର୍ ଇଜ୍ ମ୍ୟାକ୍ସିମମ୍। ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରରେ ଡ୍ୟୁରିନାଲ୍ ରେଞ୍ଜ ଅଫ୍ ଟେମ୍ପରେଚର୍ ଅର୍ଥାତ୍ ଦିନବେଳ ଏବଂ ରାତି ଭିତରେ ଥିବା ତାପମାତ୍ରାର ବ୍ୟବଧାନ ଅଧିକା ହୋଇଥାଏ, ମାନେ ଦିନବେଳେ ଅଧିକା ଟେମ୍ପରେଚର୍ ଥିଲାବେଳେ ରାତିରେ କମ୍ ଟେମ୍ପରେଚର୍, ଯେଉଁ ମଝିରେ ଥିବା ବ୍ୟବଧାନଟା ବେଶୀ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଦିନବେଳେ ବହୁତ ଖରା ହୁଏ ବା ବହୁତ ଟେମ୍ପରେଚର୍ ବହୁତ ରୁହେ ଏବଂ ରାତିରେ ସେମିତି ବହୁତ ଥଣ୍ଡା ମଧ୍ୟ ହୁଏ। ଦି ୱିଣ୍ଟର୍ ରେନ୍ ଇନ୍ ଚେନ୍ନାଇ ଇଜ୍ କୋଜ୍ଡ ବାଏ। ଚେନ୍ନାଇରେ ଶୀତଦିନେ କେଉଁଥିପାଇଁ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ନର୍ଥ ଇଷ୍ଟ ମନସୁନ୍ସ ଅର୍ଥାତ୍ ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ଚେନ୍ନାଇରେ ଶୀତ ଦିନରେ ବୃଷ୍ଟିପାତ ହୋଇଥାଏ। ହୁ ଇଣ୍ଟ୍ରୋଡ୍ୟୁସ୍ ଦି ଟର୍ମ ମନସୁନ୍, କେଉଁମାନେ ମନସୁନ୍ ବା ମୌସୁମୀ ଶବ୍ଦର ବ୍ୟବହାର ପ୍ରଥମେ ବାହାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, ଦି ଆରବ୍ସ। ଆରବ୍ସ ଲୋକମାନେ ପ୍ରଥମେ ମନସୁନ୍ ଶବ୍ଦର ବ୍ୟବହାର ବା ପ୍ରଚଳନ ଆରମ୍ଭ କରିଥିଲେ। ହ୍ୱିଚ୍ ରିଜିଅନ୍ ଗେଟ୍ ଫାଷ୍ଟ ମନସୁନ୍ ଇନ୍ ସମର୍। ନିମ୍ନଲିଖିତ କେଉଁ ଅଞ୍ଚଳରେ ପ୍ରଥମେ ଖରାଦିନରେ ମୌସୁମୀ ପ୍ରବାହିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟରେ ଖରାଦିନେ ପ୍ରଥମେ ମୌସୁମୀ ପ୍ରବାହିତ ହୋଇଥାଏ। ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ଷ୍ଟେଟ୍ସ ରିସିଭ୍ ଦି ହାଏଷ୍ଟ ରେନ୍ଫଲ୍ ଡ୍ୟୁରିଂ ଦି ୱିଣ୍ଟର ମନ୍ଥ। ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରେ କେଉଁ ରାଜ୍ୟରେ ଶୀତଦିନେ ସର୍ବାଧିକ ବୃଷ୍ଟିପାତ ଅଧିକା ହୋଇଥାଏ? କେଉଁ ରାଜ୍ୟରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି, ତାମିଲନାଡ଼ୁରେ ଶୀତଦିନେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ହୋୟାର୍ ଆର୍ ରେନ୍ ଫରେଷ୍ଟ ଫାଉଣ୍ଡ, କେଉଁ ଅଞ୍ଚଳରେ ବୃଷ୍ଟିବନ ବା ବର୍ଷାରଣ୍ୟ ଦେଖାଯାଏ ଅର୍ଥାତ୍ ବର୍ଷା ଯୋଗୁଁ ଅରଣ୍ୟ ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, ନର୍ଥ ଇଷ୍ଟର୍ଣ୍ଣ ହିମାଲୟଜ୍ ଏଣ୍ଡ ୱେଷ୍ଟର୍ଣ୍ଣ ଘାଟ୍ସ। ହ୍ୱିଚ୍ ଅଫ୍ ଦି ଫଲୋଇଂ ଏରିଆ ଅଫ୍ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ବିକମ୍ସ ଦି ଏରିଆ ଅଫ୍ ଲୋ ପ୍ରେସର୍ ଇନ୍ ସମର୍। ନିମ୍ନଲିଖିତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳରେ ଗ୍ରୀଷ୍ମ ଦିନରେ ଲୋ ପ୍ରେସର୍ ଅର୍ଥାତ୍ ଲଘୁଚାପ ଅଞ୍ଚଳ ହୋଇଥାଏ ବା ଲୋ ପ୍ରେସର୍ ଏରିଆ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆ। ଉତ୍ତର ପଶ୍ଚିମ ଭାରତରେ ଲୋ ପ୍ରେସର୍ ସୃଷ୍ଟି ହୋଇଥାଏ ସମର୍ରେ ବା ଗ୍ରୀଷ୍ମ ଦିନରେ। ଏ ରେନି ଡେ ଇଜ୍ ଡିଫାଇଣ୍ଡ ବାଇ ଦି ଇଣ୍ଡିଆନ୍ ମେଟିଓରୋଲୋଜିକାଲ ଡିପାର୍ଟମେଣ୍ଟ ଇଜ୍ ଏ ଡେ ହ୍ୱେନ୍ ଦି ରେନ୍ଫଲ୍ ଏଟ୍ ଏ ପଏଣ୍ଟ ରିସିଭ୍ଡ ଇଜ୍। ଚବିଶ ଘଣ୍ଟା ଭିତରେ କେତେ ମିଲିମିଟରରୁ ଅଧିକା ବୃଷ୍ଟିପାତ ହେଲେ ପାଣିପାଗ ବିଭାଗ ଦ୍ୱାରା ସେହି ଦିନଟାକୁ ରେନି ଡେ ଭାବରେ ଘୋଷଣା କରାଯାଏ, ତାକୁ ରେନି ଡେ ଭାବରେ ଘୋଷଣା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି, ଏବଭ୍ 2.5 ମିଲିମିଟର ଇନ୍ 24 ଆୱାର୍ସ। ଚବିଶ ଘଣ୍ଟା ମଧ୍ୟରେ 2.5 ମିଲିମିଟରରୁ ଅଧିକା ବୃଷ୍ଟିପାତ ହେଲେ ତାହାକୁ ରେନି ଡେ ଭାବରେ ଘୋଷଣା କରାଯାଏ। ଦି ପ୍ଲେସ୍ ଇନ୍ ଇଣ୍ଡିଆ ରିସିଭିଂ ଦ ଲୋଏଷ୍ଟ ରେନ୍ଫଲ୍, ଭାରତର କେଉଁ ଅଞ୍ଚଳରେ ସବୁଠୁ କମ୍ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ଲେହରେ ବା କାଶ୍ମୀରର ଲେ ଇଲାକାରେ ଲେ ଅଞ୍ଚଳରେ ସବୁଠୁ କମ୍ ବୃଷ୍ଟିପାତ ହୋଇଥାଏ।
हाउ डू डस्ट स्टॉर्म इन समर एफेक्ट द टेम्परेचर? ग्रीष्म दिनरे बाली झड़ बा धूली झड़ तापमात्रा उपरे कौन प्रभाव पकाई थाए? यार सठिक उत्तरटी होउची ऑप्शन बी जोटा कि डिक्रीज इट माने तापमात्रा टाकु कम कर दिए, धूली झड़ हेले तापमात्रा कमी जाए। फ्रॉम व्हेयर डज द हीट कम इन द एनवायरनमेंट? परिवेशर तापमात्रा कोउठु आसे बा कोउथि पई परिवेशर तापमात्रा बढ़ी थाए? यार सठिक उत्तरटी होउची ऑप्शन ए इन्सुलेशन जोगु परिवेशर तापमात्रा बढ़ी थाए बा परिवेशर तापमात्रा इन्सुलेशन जोगु बढ़ी थाए। मनसून इज कॉज्ड बाय? मौसुमी काहेकि सृष्टि होता है? यार सठिक उत्तरटी होउची ऑप्शन डी प्रेशर डिफरेंस अर्थात चापर तारतम्य घटिले मौसुमी सृष्टि होता है। दि ड्राएस्ट पार्ट ऑफ इंडिया इज? भारतर के अंचलटी सबुठ शुष्क जगह? यार सठिक उत्तरटी होउची ऑप्शन डी जैसलमेर, राजस्थान रो जैसलमेर। कोस्टल आंध्र प्रदेश एंड ओडिशा ऑफन फेस नेचुरल डिजास्टर ड्यू टू? आंध्र प्रदेश एवं ओडिशा रो उपकूलवर्ती अंचल केऊ प्राकृतिक विपर्ययर सामना बेसी करिथाय? यार सठिक उत्तरटी होउची साइक्लोन्स बा घूर्णिबात्या। आंध्रप्रदेश एवं ओडिशा उपकूलवर्ती अंचल रे घूर्णिबात्या बेसी आसी थाए। दि फॉरेस्ट ऑफ सुंदरबन इज कॉल्ड एज? सुंदरबन अरण्य बा जंगल को कौन बोली कहा जाए? यार सठिक उत्तर टी होउची ऑप्शन बी मैनग्रोव फॉरेस्ट। मैनग्रोव फॉरेस्ट रो अर्थ होउची झंकाणिया बा बुदा प्रजातिर जंगल बा बेसी घंच जंगल जोटा रहुची सेटा होची छोट छोट गच्छ रहिबो बुदा टाइप रो गच्छ जोटा कि सुंदरबन रे बेसी देखा जाए तेणु साकु आमे मैनग्रोव फॉरेस्ट मध्य कुहा जाए। फॉरेस्ट रिसर्च इंस्टीट्यूट इज एट? निम्नलिखित मानक मध्यरु केउ जंगारे जंगल गवेषणा केन्द्र अनुष्ठित गवेषणा केन्द्र अवस्थित? यार सठिक उत्तरटी होउची ऑप्शन सी डेराडून रे जंगल गवेषणा केन्द्र अवस्थित। थैंक यू फ्रेंड्स वाचिंग दिस वीडियो। जदि यहाँ बेसी क्वेश्चन आपको दरकार अच्छी 200 प्लस रो क्वेश्चन यही विषय आपको स्टडी करिवार अच्छी तेबे डिस्क्रिप्शन बॉक्स रे लिंक दिया जाइछि सेथरु जाइकि आपण सब क्वेश्चन को भल भाव में पढ़ी पारिबे नोट करि पारिबे एवं आगामी परीक्षा मानक पई भल भाव में प्रस्तुत हो पारिबे। पुणी आसंता काली आमे देखा हबा आउ थरे नुआ चैप्टर को नेकि आसीबा अलगा चैप्टर को नेकि आसीबा। जदि भल लागिथिबो लाइक शेयर एवं कमेंट करिया को जमारु भूलिबे नहीं।